ସେଠି କ'ଣ ଚାଲିଛି? ଖରା ବେଳଟାରେ ଶୁଆ ନାହିଁ ଫୁଆ ନାହିଁ, ସେଠି କ'ଣ କୁଟୁରୁ କୁଟୁରୁ ଚାଲିଛି? ଏ ଧରୁଛି ଆଜି ଗଞ୍ଜାକୁ ଆଉ ପେଣ୍ଠିକୁ ପୁରା ନେଇକିରି ଛାତ ଉପରେ ଛାଡ଼ି ଦେଇ ଆସିବି। ରହ ତମକୁ ଦେଖୁଛି। ଆଜି ଧରା ପଡ଼ିଲା ଆଉ ପେଣ୍ଠି ଖସି ପଡ଼ିଲା, ଏଇଠି ଗଞ୍ଜା ଅଟକି ଯାଇଛି। ହେଇ ଗୋଡ଼ା ଧର ତାକୁ ଧର। ହେ ପଳେଇଲା ଧର। ଆରେ ପଳେଇଲା ଆଉ କ'ଣ କରିବା। ଆଜିର ବ୍ଲଗ୍ରେ କୁକୁଡ଼ା ଷ୍ଟାର୍ଟ କରି ଦେଖନ୍ତୁ ସୂର୍ଯ୍ୟ ଦେବତା କେମିତି ରାଗିକିରି ଅଛନ୍ତି। ପୁରା ଖରା ନାଦିକିରି ହେଉଛି। ଆପଣଙ୍କ ଆଡ଼େ କ'ଣ ହେଉଛି? ଏଇଠି ଦେଖନ୍ତୁ ଆମର କଲରା ଭାଡ଼ିରେ କଲରା ବି ଫଳିଛି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣମାନଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି। ଦେଖନ୍ତୁ କଦଳୀ କାନ୍ଦି ଗୋଟେ ବଡ଼ଟାଏ ପଡ଼ିଛି। ଏଇଠି ଆମର କୂଅ, ଆପଣଙ୍କର କୂଅ ଅଛି? କୂଅ ପଛପଟେ ଏଇଠି ଆମର ସ୍କୁଲ ବାଡ଼ି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।